नमस्कार अर्गस अपडेट को स्वागत कुछ मिलिमा प्रथम नजर पकेबा हेडलाइंस उपरे वाइन बदलैला सैतान प्रेमिक कहिला ऑटो ड्राइवर जानिथिबो घटनार कारण बाहाइबा को जीत करिवारु प्रेमिका को स्पिरिट पकाई जियंता जाली देथिबा अभिजोग एमकेसीजी रे चिकित्सा दिन अवस्था रे युवती को मृत्यु राजधानी रो धरा पड़ला हाई प्रोफाइल चक्राणी दिल्ली रे चोरी करी भुवनेश्वर राजमहल चक्रे लुचिथिला कोटिए टंकार हीरा और सुना जबत कैपिटल थाना पुलिस सहायता रे गिरफ कला दिल्ली पुलिस रहस्य घेर रे सौम्यरंजन मृत्यु घटना प्रतिदिन सामना को आसुची नुआ नुआ तथ्य मुह खोलिले ड्राइवर दिवाकर पुलिस तदंत ठिक दिग को जाऊ नथिबा अभियोग कहिले अभियुक्त को धरिबा को प्रतिश्रुति देले खोलिबो अनेक रहस्य कर्णाटक को मिला नुआ सुप्रीमो मुख्यमंत्री भावे शपथ नेले बसवराज बुमई पद और गोपनीयतार शपथ पाठ कराइले राज्यपाल विधायक दल बैठक में होते निर्वाचित दुर्नीति विरोध में मुह खोल महिला माड़ राति अधिया धारणारत महिला पिटा सहित चेयर भांगिदे दुर्वृत्त मनरेगे दुर्नीति अभियोग आनी नावगां ब्लक आगे धारणा देते जब कार्डधारी जणक अटक रखी पुलिस पचराउचरा राज्य में कोरोना मृत्यु लगुनी ब्रेक पुणी अणस्तरी जीवन नेला किलर वायरस 24 घंटे 1703 पॉजिटिव डीएमईटी प्रतिक्रिया 10 रु 15 दिन मध्ये बड़का मृत्यु संख्यार ऑडिट हेबो शेष स्थिति को देखि नियाजिबो संपूर्ण अनलॉक निष्पत्ति पिपिलीर स्वप्नेश्वर मंदिर और रत्नचीरा उपत्यका नहीं केन्द्रमंत्री धर्मेन्द्र प्रधान चिंता पुनरुद्धार और रक्षणाबेक्षण नहीं केन्द्र संस्कृति मंत्री लोड़िले हस्तक्षेप सामाजिक और सांस्कृतिक गुरुत्व को दृष्टि रखी निष्पत्ति नेबाकु अनुरोध सैतान प्रेमिकर नारकीय कांड बाहर जित कर प्रेमिका को जीवंता जालीदेला प्रेमिक प्रेमिका सहित कथा कटाकटी को नहीं प्रेमिक एभली एक जघन्य कांड घटाई घटना पर प्रेमिक कृष्णचंद्र साहू फेरार हो जाता बेले पुलिस हाथ में धरा पड़े मंगलवार गंजाम पुरुषोत्तमपुर थाना अंतर्गत प्रतापपुर घटी छातीथरा घटना प्रतापपुर गाँव में एक परित्यक्त घरे उभय प्रेमी जुगल कथे किंतु बहुत को नहीं से कथा कटाकटी होता एत्यक्त हो कृष्णचंद्र युवती को स्पिरिट फोपाड़ी घर भितर स्पिरिटर ज्वाला प्रेमिका जलुता बेले बाहर पटु कबाटे ताला दे फेरार हो जाता सैतान प्रेमिक युवती शरीर प्राय 80-90 प्रतिशत पोड़ जाता गुरुतर अवस्था युवती को प्रथम पुरुषोत्तमपुर मेडिका भर्ती करमकेसीजी को स्थानातर कर चिकित्साधीन अवस्था मृत्यु होबड़े सब् अभोग अस्वीकार कर प्रेमिक कृष्णचंद्र घटना संपर्क में से कि जा न मुझे जो एलिगेशन होती से नॉट एक्सेप्टेबल मुझे भी करनी जदि किसी करा पुलिस निहां तदन कर दरकार आउ जो ऑटो ड्राइवर जी मतलब कहला मुझे जो तारा तारिणी थी ऑटोवाला ता नंबर भी रिसीव करी ऑटोवाला जहाँ कहले कि भाई आप कौटी अच्छा से झील मो सहित ऑटो अच्छी मुझे नरेन्द्रपुर अच्छी आप नरेन्द्रपुर अच्छा आप आस्था जीवार अच्छे पुरुषोत्तमपुर आसतु अदरवैज ब्रह्मपुर जानते तो सी कहे 10 किलोमीटर ब्रह्मपुर हम शीघ्र हम गाड़ी मिल जाए ब्रह्मपुर छाड़ेपर सी अलग सडन केमिंग आगे स्टेटमेंट सब रेकर्ड कर झीर बापा माँ सान पु सान भौणी अच्छा से मैं स्टेटमेंट रेकर्ड कर घटनास्थल दुईटा रेक्टिफाइड स्पिरिट बोतल गोटे चपल दी गोटे हल एवं किसी पोड़ा पाउँस सब जबत हो मैच स्टिक जबत हो लेडीज चपल लिखित अभियोग सी जो किसी जलनीय पदार्थ पोड़ी मारिदे सूचना पाई रही प्रतिनिधि पीतांबर नाक रही पीतांबर कौन घटना जहाँ अभियुक्त जो जी अभियुक्त बलिका धराई पुलिस हेफाजत रही प्रेमिक जी तार बयान कहे कि से विषय किसी जानने किंतु ऑटो ड्राइवर जो प्रेमिक झील सहित तो संपर्क जो त्रिकोणीय कथा सामना कौन एक्जाक्टली घटना कौन
ନୀଳିମା, ନିଶ୍ଚିତ ଭାବେ କହିପାରିବା ଘଟଣା ଗୋଟେ ଭିନ୍ନ ମୋଡ଼ ନେଉଛି, ଯେ ଯେଉଁଭଳି ଭାବରେ ପ୍ରେମିକ ଯେମିତିକି ଏ ଘଟଣାକୁ ଅସ୍ୱୀକାର କରୁଛି ଯେ ମୁଁ ଏ ଘଟଣାରେ କୌଣସି ପ୍ରକାର ସଂଶ୍ଲିଷ୍ଟ ନଥିଲି, ମୋତେ ଜଣେ ଅଟୋ ଡ୍ରାଇଭର କିଏ କଲ୍ କଲେ, ତା ପରବର୍ତ୍ତୀ ସମୟରେ ମୁଁ ଜାଣିବାକୁ ପାଇଲି ଯେ ଯୁବତୀଙ୍କର ଏମିତି ହୋଇଛି। କିନ୍ତୁ ଏଠି ଗୋଟେ କିଛି ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି ପ୍ରେମିକର ଯେଉଁ ବୟାନରେ, କାହିଁକିନା ଯେଉଁଭଳି ଭାବରେ ଅଟୋ ଡ୍ରାଇଭର ଜଣକ କିଏ ସେଇ ନାଁଟି ସେ କହିପାରୁନାହାନ୍ତି, ଅନ୍ୟପଟେ ତାଙ୍କୁ କାହିଁକି କଲ୍ କଲା, ଅଟୋ ଡ୍ରାଇଭର ତାଙ୍କ ନମ୍ବର କେମିତି ପାଇଲା, ଏସବୁ ଅସମାହିତ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଉଛି ନୀଳିମା, ଦୁଇଟି ବୟାନ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବହନ କରୁଛି। ଆଜିର ଯେଉଁ ପ୍ରେମିକ ସେ କଥାକୁ ଅସ୍ୱୀକାର କରୁଛି, କିନ୍ତୁ ପ୍ରେମିକାର ସବୁଠୁ ବଡ଼ ବୟାନ ରହିଛି ଯେ ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହିପାରିବା, ଯେଉଁଭଳି ଭାବରେ ଗତକାଲି ଯେତେବେଳେ ତା ପରକୁ ସ୍ପିରିଟ୍ ଫୋପାଡ଼ା ଯାଇଥିଲା ସେହି ଅବସ୍ଥାରେ ହିଁ ପୋଲିସକୁ ସିଏ ସମ୍ପୂର୍ଣ୍ଣ ଭାବେ ସେ ବୟାନ ଦେଇଥିଲା। ସେ ବୟାନ ମଧ୍ୟ ଆମ ପାଖରେ ଅଛି ଯେ ତାହା ହୁଏତ ଦେଖାଇବାଟା ବହୁତ କଷ୍ଟକର ହୋଇପଡ଼ୁଛି। ଅନ୍ୟପଟେ ସେ ବୟାନରେ ସେ ନିଜେ କହିଛନ୍ତି, ତାଙ୍କର ନାଁ ନେଇକି କହିଛନ୍ତି ଯେ ଆମେ ଦୁହେଁ ମୋତେ ସିଏ ଭଲ ପାଉଥିଲେ, ତା ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ମୋତେ ଏଠାକୁ ଡାକିଥିଲେ ଏବଂ ମୁଁ ଯେତେବେଳେ କହିଥିଲି ବିବାହ କରିବା ସେ ମଧ୍ୟ ହଁ କରିଥିଲେ ଏବଂ ଘର ଛାଡ଼ିକି ଯିବା ବୋଲି କହିଥିଲେ। ତା ପରବର୍ତ୍ତୀ ସମୟରେ ମୁଁ ଆସିଥିଲି ଏଠାକୁ, ଆସିଲା ପରେ ମୁଁ ଯେତେବେଳେ କହିଲି ବିବାହ କରିବା ଜିଦ୍ ଧରିଲି, ତା ପରବର୍ତ୍ତୀ ସମୟରେ ସେ କହିଲେ ମୋର ଅନ୍ୟତ୍ର ଠିକ୍ ହୋଇଛି, ମୁଁ ଅନ୍ୟତ୍ର ବାହା ହେବି, ତୋତେ ବାହା ହେବି ନାହିଁ, ଏମିତି କିଛି ଯୁକ୍ତିତର୍କର ସନ୍ଦେହ ହେଉଛି। ତା ପରବର୍ତ୍ତୀ ସମୟରେ ସେ ସ୍ପିରିଟ୍ ଢାଳିଥିଲେ ଏବଂ ସ୍ପିରିଟ୍ ଢାରିକି ସମ୍ପୂର୍ଣ୍ଣ ଭାବେ ନିଆଁ ଲଗାଇ ଦେଇଥିଲେ ଏବଂ କବାଟ ମଧ୍ୟ ଦେଇଯାଇଥିଲେ। ତାପରେ ଝିଅର ଚିତ୍କାର ଶୁଣିକି ଯେଉଁଭଳି ଭାବରେ ସ୍ଥାନୀୟ ଲୋକମାନେ ପ୍ରଥମେ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲା, ଝିଅକୁ ଉଦ୍ଧାର କରାଯାଇଥିଲା, ପୁରୁଷୋତ୍ତମପୁର ମେଡ଼ିକାଲରୁ ବ୍ରହ୍ମପୁର ଏମକେସିଜି ଅଣାଯାଇଥିଲା ଏବଂ କିଛି ଘଣ୍ଟାର ବ୍ୟବଧାନରେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହାରି ଭିତରେ ତାଙ୍କର ବାପାଙ୍କର ମଧ୍ୟ ଆଜି ସକାଳୁ ଆମେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କର ବାପା ମଧ୍ୟ କହିଛନ୍ତି ସେ ପୁଅ ପୂର୍ବରୁ କିଛି ନା କିଛି ଝିଅକୁ ହଇରାଣ ହରକତ କରେ, କିନ୍ତୁ ଆମେ ଯଦିଓ ସେ ପୁଅକୁ ଦେଖିନାହୁଁ କିନ୍ତୁ ହଇରାଣ ହରକତ କରେ ଆମେ ଏହା ମଧ୍ୟ ଜାଣିଛୁ। ଯେହେତୁ ଏଇ ଗୋଟେ ଭଲ ପାଇବାର କାହାଣୀ, ତ ନିଶ୍ଚିତ ଭାବେ ନିଜ ପ୍ରେମକୁ ଚିରନ୍ତନ କରିବା ପାଇଁ ଝିଅ ହୁଏତ ଘର ଛାଡ଼ିକି ଚାଲିଯାଇଥାଇପାରେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରେମକୁ ନେଇକି ସ୍ପିରିଟ୍ ଢାଳିବା, କାହିଁକିନା ଜଣେ ଅଟୋ ଡ୍ରାଇଭର ପଏଣ୍ଟ କହୁଛନ୍ତି କି ତାଙ୍କ ବାପା ମା ଯାହା କହୁଛନ୍ତି, ଝିଅର ବାପା ମା ଯାହା କହୁଛନ୍ତି, ଯାହା ଆପଣ କହିଲେ କି ବର୍ତ୍ତମାନ ଝିଅ ଘର ଛାଡ଼ି ପଳେଇଥିଲା, ଅର୍ଥାତ୍ ଏ ଯୁବତୀ ଜଣକ ତାଙ୍କ ଘରେ ରହୁନଥିଲେ, ଏଇ ଯେଉଁ ପ୍ରେମିକ, ଯିଏ ତଥାକଥିତ ପ୍ରେମିକ, ତାଙ୍କ ପାଖରେ ରହୁଥିଲେ କି? ଦେଖନ୍ତୁ, ଗୋଟିଏ କଥା ହେଉଛି, ପୁରା ଅପଡ଼େଟ୍ ଏଇଆ ହେଉଛି ଯେ ଯୁବତୀ ଜଣଙ୍କ DMLT ଚାକିରି କରୁଥିଲେ, ଯେତେବେଳେ ପାଠପଢ଼ା ସମୟ ଚାଲିଥାଏ, ତାଙ୍କର ବାପାଙ୍କ ଯେମିତି ବୟାନ ରହିଛି ପାଠପଢ଼ା ସମୟ ଚାଲିଥାଏ ବା ପୋଲିସର ବୟାନ ମଧ୍ୟ ରହିଛି ପାଠପଢ଼ା ସମୟ ଚାଲିଥାଏ, ସେତେବେଳେ ଉଭୟଙ୍କ ମଧ୍ୟରେ କିଛି ପ୍ରେମ ସୃଷ୍ଟି ହୋଇଥିଲା ଏବଂ କିଛି ବର୍ଷର ପ୍ରେମର ବ୍ୟବଧାନ ଭିତରେ ଝିଅ DMLT ଚାକିରି କରୁଛି ଆଉ ସେ ଚାକିରି କାଳ ଭିତରେ ସିଏ ବାହାରେ ରହୁଛି ଏବଂ ପୁଅ ମଧ୍ୟ ଭୁବନେଶ୍ୱର ସ୍ଥିତ ଗୋଟିଏ ଘରୋଇ କମ୍ପାନୀରେ ମଧ୍ୟ ଚାକିରି କରୁଛି। ସେମାନଙ୍କ ଭିତରେ ମଧ୍ୟ କିଛି ବର୍ଷ ଭିତରେ ମଧ୍ୟ କିଛି ଯୁକ୍ତିତର୍କ ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ମନମାଳିନ ହୋଇଥିଲା, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ନୀଳିମା, ଆଉ ଗୋଟିଏ କଥା କହିବା, ଏ ପ୍ରତିକ୍ରିୟାରେ ଯେତେବେଳେ ପୁଅ ଜଣକ କହୁଛି ଯେ ମୋତେ ଅଟୋ ଡ୍ରାଇଭର ଫୋନ୍ କଲା ତାପରେ ମୁଁ ଜାଣିଲି, କିନ୍ତୁ ସେଇ ଯୁବକ ଜଣକ, ସେଇ ଅଭିଯୁକ୍ତ ଯିଏକି ଏବେ ବର୍ତ୍ତମାନ ପୋଲିସ କବ୍ଜାରେ ରହିଛନ୍ତି, ସେ ମଧ୍ୟ ଏଇ କଥା କହୁଛନ୍ତି ଯେ ପୂର୍ବରୁ ଆମ ଭିତରେ କିଛି ଯୁକ୍ତିତର୍କ ମଧ୍ୟ ହେଉଥିଲା, ଯେହେତୁ ଆମେ 3-4 ବର୍ଷ ଧରିକି ଭଲ ପାଉଥିଲୁ ଏବଂ କିଛି ବର୍ତ୍ତମାନ ବର୍ଷେ 1.5 ବର୍ଷ ହେବ ଏମିତି ଯୁକ୍ତିତର୍କ ହେଉଥିଲା। ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଯଦି ଯୁବକ ଜଣକ ଏଇ କଥାକୁ ଅସ୍ୱୀକାର କରୁଛନ୍ତି କି ସେ ଘଟଣାସ୍ଥଳରେ ନଥିଲେ, ଅଟୋ ଡ୍ରାଇଭର ତାଙ୍କୁ ଇନଫର୍ମ କଲା, ତାହେଲେ ନିଆଁ ଲଗାଇଲା କିଏ, ସ୍ପିରିଟ୍ ପକେଇଲା କିଏ, ନିଆଁ ଲଗାଇଲା କିଏ? ଏବଂ ଯେଉଁ ସମୟରେ ଯୁବତୀ ଜଣକ ଜଳୁଥିଲେ, ଚିତ୍କାର ଶୁଣିଲେ ସ୍ଥାନୀୟ ଲୋକ, ସେମାନେ ପ୍ରତ୍ୟକ୍ଷଦର୍ଶୀ ହିସାବରେ କ'ଣ ଦେଖିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ନୀଳିମା, ନିଶ୍ଚିତ ଭାବେ ପ୍ରତ୍ୟକ୍ଷଦର୍ଶୀ ଯେମିତିକି ପୋଲିସ ମଧ୍ୟ ଘଟଣାସ୍ଥଳରେ କେଇ ମିନିଟ୍ ଭିତରେ ପହଞ୍ଚିବାର ଗୋଟେ ପ୍ରକାର ସୂଚନା ମଧ୍ୟ ଆମେ ପାଇଛୁ, ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଉଦ୍ଧାର କଲା ସେହି ଅବସ୍ଥାରେ ହିଁ ସେହି ଘରେ ଥିଲେ ଏବଂ ସେହି ଘରର ବାହାର ପଟୁ ମଧ୍ୟ କବାଟ ଦିଆଯାଇଥିଲା ଏବଂ ସେତେବେଳେ ସ୍ଥାନୀୟ ଲୋକମାନେ ପୋଲିସ ଯେତେବେଳେ ଉଦ୍ଧାର କଲେ, ଝିଅ ସ୍ପଷ୍ଟ ଭାବେ କହିଛି ଯେ ଏଇଆ ମାନେ ଯେଉଁ ଘଟଣା ରହିଛି, ଯେମିତିକି ସିଏ ତାଙ୍କୁ ଯିଏ ଭଲ ପାଉଥିଲେ କୃଷ୍ଣଚନ୍ଦ୍ର, ତାଙ୍କ ନାଁ ମଧ୍ୟ ନେଇଛନ୍ତି,
ଦୁଃଖ ଘଟଣା, କିନ୍ତୁ ପୁଅ ଯେତେବେଳେ ଅସ୍ୱୀକାର କରୁଛି, ଅନ୍ୟପଟେ ଯେମିତିକି ପୋଲିସର ପ୍ରତିକ୍ରିୟା ପୁଣି ଥରେ ନିଆଯାଇଛି ଯେ ସ୍ଥାନୀୟ SDPO କହୁଛନ୍ତି ଯେ ଏଇ ଘଟଣାକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣୁଛୁ, ପୁଅକୁ ଆହୁରି ଆମେ ପଚରା ଉଚରା କରୁଛୁ ସେ କେତେ ସତ କହୁଛି କେତେ ମିଛ କହୁଛି ତାଙ୍କ ସାମ୍ନା କସିବ, ଏବଂ ପ୍ରକୃତ ଯୁବତୀ ଜଣକ କିଭଳି ଭାବରେ ମାନେ ତାଙ୍କ ଦେହରେ ସ୍ପିରିଟ କିଏ ଢାଲିଲା, ନିଆଁ କିଏ ଲଗାଇଲା, ଯଦି ଘଟଣାକୁ ଅସ୍ୱୀକାର କରୁଛି ଅଭିଯୁକ୍ତ ତାହେଲେ କିଭଳି ଭାବରେ ଘଟଣା ଘଟିଲା ତାପରେ ବନଜ ଧନ୍ୟବାଦ ପୀତାମ୍ବରୀ ରେଖାମ ପ୍ରତିନିଧି ପୀତାମ୍ବର ନାହକ ଆସିବା ପରବର୍ତ୍ତୀ ଖବରକୁ ପେଗାସସ୍ ପ୍ରସଙ୍ଗରେ ସଂସଦରେ ହଙ୍ଗାମା, ବାହାନା କରି ଗଣତାନ୍ତ୍ରିକ ପ୍ରଥାରେ ବ୍ୟାଘାତ ଘଟାଇଛନ୍ତି ବିରୋଧୀ, ଏହାଛଡ଼ା କୃଷି ଆଇନକୁ ବିରୋଧ କରିବା ଆଳରେ କୃଷକମାନଙ୍କୁ ବାଟବଣା କରୁଛି କଂଗ୍ରେସ, ମୌସୁମୀ ଅଧିବେଶନ ଆରମ୍ଭରୁ ସଂସଦରେ ହଟ୍ଟଗୋଳ କରିଆସିଛନ୍ତି ବିରୋଧୀ, ହଙ୍ଗାମା ସହିତ ବାଚସ୍ପତିଙ୍କ ଚେୟାରକୁ କାଗଜ ଫିଙ୍ଗିଛନ୍ତି ବିରୋଧୀ, ତେବେ ଏସବୁ ଭିତରେ ଆଜି ସଂସଦ ଅଧିବେଶନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବିରୋଧୀ ଦଳର ବୈଠକ ହୋଇଥିଲା, ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି, ତେବେ କଂଗ୍ରେସର ପରିସ୍ଥିତି ଠିକ୍ ନଥିବା ବେଳେ ବିରୋଧୀଙ୍କ ମୁଖିଆଗିରି କରିବାକୁ ନେଇ ବିଜେପି ପ୍ରଶ୍ନ ଉଠାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ମୋ ସହଯୋଗୀ ନେହା ରହିଛନ୍ତି, ନେହାରିକା ନନ୍ଦ ରହିଛନ୍ତି। ନେହାରିକା, ବଡ଼ କଥା ହେଉଛି ଚଳିତ ଥର ଯଦି ଆମେ ଦେଖିବା ଯେବେଠାରୁ ଅଧିବେଶନ ଆରମ୍ଭ ହେଲାଣି ସେବେଠାରୁ ହିଁ ଏ ପେଗାସସ୍ ଗୋଟେ ପ୍ରକାର ମାନେ ସରକାରଙ୍କ ପାଇଁ ଗୋଟେ ମୁଣ୍ଡ ବଥା ସାଜିଛି, କାରଣ ବିରୋଧୀ ଏକ ଗୋଟେ ବଡ଼ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଯଦିଓ ବାରମ୍ବାର ପ୍ରଧାନମନ୍ତ୍ରୀ ବିରୋଧୀଙ୍କର ଏଇ ଯେଉଁ ଆଭିମୁଖ୍ୟ ରହିଛି, ଏଇ ଯେଉଁ ବ୍ୟବହାର ରହିଛି ତାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି, ତା ସତ୍ତ୍ୱେ ମଧ୍ୟ ବିରୋଧୀ ତାଙ୍କର ହଙ୍ଗାମା ଜାରି ରଖିଛନ୍ତି, ଏବଂ ଆଜି ମଧ୍ୟ ବିରୋଧୀ ଦଳ ବୈଠକ ବସିଥିଲା ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ, କିଭଳି ଭାବରେ ସରକାରଙ୍କୁ ସେମାନେ ଘେରିବେ ବିଭିନ୍ନ ପ୍ରସଙ୍ଗ ନେଇ ସେମାନେ ମଧ୍ୟ ଆଲୋଚନା ହେଇଛି। ତ ମୋର ଯଦି ଆମେ ଦେଖିବା ଚଳିତ ଅଧିବେଶନରେ ପେଗାସସ୍ ଗୋଟେ ବଡ଼ ପ୍ରସଙ୍ଗ, ଏବଂ ତାପରେ କୃଷକମାନଙ୍କୁ ଡାଇଭର୍ଟ ବି କରାଯାଉଛି ଏଭଳି ଅଭିଯୋଗ ମଧ୍ୟ କରାଯାଉଛି। ଦେଖନ୍ତୁ ନୀଳିମା, ପ୍ରଥମ କଥା ହେଉଛି 19 ତାରିଖରେ ଯେତେବେଳେ ମୌସୁମୀ ଅଧିବେଶନ ଆରମ୍ଭ ହେଲା ସେଦିନ ତା ପୂର୍ବରୁ ଯେଉଁ ଚିଠି ଦେଇଥିଲେ ବିରୋଧୀ ମଲ୍ଲିକାର୍ଜୁନ ଖଡ୍ଗେଙ୍କ ତରଫରୁ ଗୋଟେ ଚିଠି ଦିଆହେଇଥିଲା ସରକାରଙ୍କୁ ଯେ ଏଥର ଅଧିବେଶନରେ ବିଶେଷ ଭାବରେ କରୋନାକୁ ନେଇ କ'ଣ ସବୁ ପଦକ୍ଷେପ ନେଇଛନ୍ତି ସରକାର ସେ ବିଷୟରେ ସ୍ପଷ୍ଟୋକ୍ତି ଦିଅନ୍ତୁ ବୋଲି। କିନ୍ତୁ ଯେତେବେଳେ ଅଧିବେଶନ ଆରମ୍ଭ ହେଲା ସବୁଠାରୁ ବଡ଼ ଦୁର୍ଯୋଗ୍ୟର କଥା ହେଉଛି ଯେ ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ନୂତନ ମନ୍ତ୍ରିମଣ୍ଡଳଙ୍କ ପରିଚୟ କରାଇଲେ ସେହି ସମୟରେ ପେଗାସ ଯେଉଁଟାକି ତା ପୂର୍ବଦିନ ତା ବିଷୟ ନେଇକି ସୂଚନା ଆସିଥିଲା ସେଇଟାକୁ ନେଇକି କୌଣସି ପ୍ରକାର ଜଣାନାହିଁ ଯେ ଆକ୍ଚୁଆଲି ସେଥିରେ କ'ଣ ଅଛି, କାହାକୁ ହ୍ୟାକ୍ କରାଯାଇଥିଲା ବା କାହା ଫୋନ୍କୁ ହ୍ୟାକ୍ କରାଯାଇଥିଲା। କେବଳ ସୂଚନା ଅନୁସାରେ ବା କୌଣସି ପ୍ରକାର ରାଣ୍ଡମ୍ ଖବରକୁ ଶୁଣି ବିରୋଧୀମାନେ କୌଣସି ପ୍ରକାର 19 ତାରିଖ ଷ୍ଟାର୍ଟିଂ ଡେରୁ କୌଣସି ପ୍ରକାର ଗୃହର କାର୍ଯ୍ୟକ୍ରମ କରିବାକୁ ଦେଲେ ନାହିଁ, ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଏହାକୁ ନେଇକି ଆପଣ ଜାଣିଛନ୍ତି ଯେମିତି ଗତକାଲି ପ୍ରଧାନମନ୍ତ୍ରୀ ବିରୋଧୀଙ୍କ ଉପରେ ବହୁତ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି ଯେ ଯେପରିକି ଆମେ ଜାଣିଛେ ଯେ ଗଣତାନ୍ତ୍ରିକ ପଥା ଅନୁସାରେ ସଂସଦରେ ପ୍ରଥମ କଥା ହେଉଛି ଲୋକମାନେ ଯେଉଁମାନେ ଗଣତାନ୍ତ୍ରିକ ଭିତ୍ତିରେ ଯେଉଁ ପ୍ରତିନିଧିମାନଙ୍କୁ ପଠାଇଛନ୍ତି ସେଠି ସେମାନଙ୍କର ଦାବି ବା ସେମାନଙ୍କ ଅଧିକାର ନେଇକି ଆମେ ନିଶ୍ଚୟ ଭାବରେ ଆଲୋଚନା କରିବା କଥା। କିନ୍ତୁ ବାରମ୍ବାର ବିରୋଧୀମାନେ ଯେମିତିକି ଆମେ ଆମର ରିପୋର୍ଟରେ କହିସାରିଛେ ଯେ କୃଷି ବିଲ୍କୁ ନେଇକି କୃଷି ବିଲ୍ର ଆଳ କରି ବର୍ତ୍ତମାନ ପାଇଁ ପେଗାସସ୍ର ଆଳ କରି ବାରମ୍ବାର ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ବିରୋଧୀ ବିଶେଷ ଭାବରେ କଂଗ୍ରେସ ହଟ୍ଟଗୋଳ କରିବାରେ ଲାଗିଛି। କେବଳ ସେଇଠି କଥା ସରିନି, କଥା ଆସିଛି ଯେ ବର୍ତ୍ତମାନ ଆଜି ସକାଳେ ବିରୋଧୀର ଯେଉଁ ମିଟିଂ ହେଇଥିଲା ବିରୋଧୀ ଦଳଙ୍କର ସେଥିରେ ଅଧ୍ୟକ୍ଷତା କରିଛନ୍ତି ରାହୁଲ ଗାନ୍ଧୀ, ଯାହାଙ୍କର କି ପ୍ରଥମ କଥା ଉଠୁଛି ଯେ କଂଗ୍ରେସର ନିଜର ପରିସ୍ଥିତି କ'ଣ ଦେଶରେ ବା କେଉଁ ପ୍ରକାର ନିର୍ବାଚନରେ ସେମାନେ ହାରିଛନ୍ତି ବା କ'ଣ ସ୍ଥିତି ତାକୁ ନେଇକି ରାହୁଲ ଗାନ୍ଧୀ ଚିନ୍ତା କରିବା ବଦଳରେ ବିରୋଧୀଙ୍କର ମୁଖିଆ ସାଜିଛନ୍ତି ବର୍ତ୍ତମାନ ପାଇଁ। ତ ତାକୁ ନେଇକି ନିଶ୍ଚିନ୍ତ ଭାବରେ ଯେମିତିକି ଆମେ ଜାଣିଛେ ଯେ BJP ତରଫରୁ ସମାଲୋଚନା କରିବା ଆରମ୍ଭ ହୋଇଛି, ଆଜି ନକ୍ଭି ସେକୁ ନେଇ ଷ୍ଟେଟମେଣ୍ଟ ଦେଇଛନ୍ତି ଯଦି ତମେ ଜଣେ ପ୍ରକୃତ ବିରୋଧୀ ତାହେଲେ ଦେଶର ଲୋକମାନଙ୍କର ଯେଉଁ ଦାବି ଅଛି ତାକୁ ସରକାରଙ୍କ ସାମ୍ନାରେ ଉପସ୍ଥାପନ କର, କିନ୍ତୁ ତା ବଦଳରେ କୃଷି ବିଲ୍ର ଆଳ ନେଇ ବା ପେଗାସସ୍ର ଆଳ ନେଇ ବାରମ୍ବାର ହଟ୍ଟଗୋଳ ସୃଷ୍ଟି କରିବା ସହିତ ଆଜି ନିଶ୍ଚୟ ଭାବରେ ଯେଉଁପରି ଭାବରେ ପାର୍ଲାମେଣ୍ଟ ଭିତରେ ଚେୟାରକୁ ଅବମାନନା କରାଯାଇଛି TMC ଆଉ ଏବଂ କଂଗ୍ରେସର MP ମାନେ ଯେଉଁ ପ୍ରକାର ହଟ୍ଟଗୋଳ କରିବା ସହିତ ପେପର ଫୋପଡ଼ା ଫୋପଡ଼ି କରିଛନ୍ତି, ନିଶ୍ଚୟ ଭାବରେ ଏଇଠି କହିପାରିବା ନୀଳିମା ଯେ ଗଣତାନ୍ତ୍ରିକ ପ୍ରଥାକୁ ଏଇଠି ସେମାନେ ମାନେ ଗଣତାନ୍ତ୍ରିକର ପୁରା ପ୍ରଥାକୁ ଅବମାନ କରାଯାଇଛି, ଅସମ୍ମାନ କରାଯାଇଛି। ଆଉ ଯଦି ଏଠି ନକ୍ଭିଙ୍କ ଯେମିତି ଶୁଣିବା, ନିଶ୍ଚୟ ଭାବରେ ଆମେ ତାଙ୍କର ବର୍ତ୍ତମାନ ବାଇକ୍ଟା ଶୁଣିବା, ସେଠି ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ମୁଖିଆ ହେବା ପାଇଁ ବିରୋଧୀଙ୍କର କେତେ ତାଙ୍କ ଭିତରେ କାପାସିଟି ଅଛି ବା ତା ସେ କେତେ ଭାବରେ ତାଙ୍କ ଭିତରେ ସେ କ୍ୱାଲିଟି ଅଛି ଯେ ସେ ଆଜି ମୁଖିଆଗିରି କରୁଛନ୍ତି।
ତ ନିହାରିକା ଦେଖିବାର କଥା, ଯେହେତୁ ବର୍ତ୍ତମାନ ବିରୋଧୀ ଏକଦମ ହଙ୍ଗାମା ମୁଡ଼ରେ ରହିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ଆଳ କରି ଗୃହକୁ ଚଳାଇ ଦେଉନାହାନ୍ତି, ତ ଆଗାମୀ ଦିନରେ ଗୃହ କେମିତି ସ୍ୱାଭାବିକ ଭାବରେ ଚଳିବ, ଏ ନେଇ କିଭଳି ଭାବରେ କ'ଣ ପଦକ୍ଷେପ ନେବେ ସରକାର, ତା ଉପରେ ଏବେ ନଜର। ଧନ୍ୟବାଦ ନିହାରିକା, ଇରେଟଲାମ ପ୍ରତିନିଧି ନିହାରିକା ନନ୍ଦ। ଖବର ଜାରି ରହିବ ସମୟିକ ବ୍ରେକ୍ର। ସ୍ୱାଗତ। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 30 ଜଣ ରୋଗୀଙ୍କର ଚିକିତ୍ସା ଚାଲିଛି। ଡେଙ୍ଗୁ ୱାର୍ଡର ସମସ୍ତ ବେଡ୍ ଫିଲ୍ଅପ୍ ଅଛି। ଆବଶ୍ୟକ ପଡ଼ିଲେ ଆଉ ବେଡ୍ ବୃଦ୍ଧି କରାଯିବ। ଡାକ୍ତରଖାନାରେ ପ୍ରତିଦିନ 8-10 ଜଣ ଆଡମିଟ୍ ହେଉଛନ୍ତି। ସବୁ ରୋଗୀଙ୍କୁ ଆଡମିଟ୍ ହେବାକୁ ପଡ଼ୁନି। ଯେଉଁମାନଙ୍କର ବ୍ଲଡ୍ ପ୍ଲେଟ୍ 40,000 ତଳକୁ ରହୁଛି ସେମାନଙ୍କୁ ଆଡମିଟ୍ କରାଯାଉଛି। ସରକାର ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛନ୍ତି, ଖୁବ୍ ଶୀଘ୍ର କମିଯିବ ବୋଲି ଆଶା କରାଯାଇଛି। ଯେଉଁ ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ଲୋକ ସଚେତନ ନାହାନ୍ତି, ସେ ଅଞ୍ଚଳଗୁଡ଼ିକରେ ଡେଙ୍ଗୁ ବ୍ୟାପୁଛି। କରୋନା ଓ ଡେଙ୍ଗୁ ଭିତରେ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ତେଣୁ ଲକ୍ଷଣ ଦେଖାଦେଲେ କରୋନା ଟେଷ୍ଟ ମଧ୍ୟ କରିନେବା ଉଚିତ। ନୟାଗଡ଼, ଭୁବନେଶ୍ୱର ଓ ଖୋର୍ଦ୍ଧା ଅଞ୍ଚଳରୁ ରୋଗୀ ଆସୁଛନ୍ତି। ଗତ 24 ଘଣ୍ଟାରେ ପାଖାପାଖି 90 ଜଣଙ୍କର ଟେଷ୍ଟ କରାଯାଇଛି। ଦେଖନ୍ତୁ, ଡେଙ୍ଗୁ ଏଇ ବର୍ଷା ସିଜିନ୍ରେ ହିଁ ବହୁତ ପରିମାଣରେ ଦେଖାଯାଏ, ଅନ୍ୟ ଦିନମାନଙ୍କରେ ବହୁତ କାଁ ଭାଁ ଦେଖାଯାଏ। ମୂଳ କଥା ହେଲା, ଆମେ ଯଦି ମଶାମାନଙ୍କୁ ବଂଶବୃଦ୍ଧି କରିବା ପାଇଁ ସ୍କୋପ୍ ଦେବା, ଯେମିତିକି ଘର ଚାରିପଟେ ପାଣି ଜମା କରିକି ରଖିବା, କୌଣସି ଭଙ୍ଗା ମାଠିଆ ଭଙ୍ଗା ୟୁଟେନ୍ସିଲ୍ରେ ପାଣି ଜମି ରହିବ, ତାକୁ ମଳିଆ ପରିଷ୍କାର କରିବା ନାହିଁ, ପାଣିଟାକୁ ଡ୍ରେନ୍ ହେବା ପାଇଁ ଦେବାନି, ସେ ଜାଗାରେ ମଶାମାନେ ରହି ରହି ତାଙ୍କ ବଂଶବୃଦ୍ଧି କରନ୍ତି। ଇଡିସ୍ ମଶା ସେଇମାନେ ଯାଇକିନା କୌଣସି ରୋଗୀକୁ ଡେଙ୍ଗୁ ରୋଗୀକୁ ଯାଇ ଯଦି କାମୁଡ଼ିବେ ଏବଂ ତା'ଠୁ ପୁଣି ଯାଇକିନା ଆଉ ଜଣେ ଲୋକକୁ କାମୁଡ଼ିବେ, ସେ ତା'ର ମଶା ଦେହରେ ସେ ଯେଉଁ ରକ୍ତ ଯାଇଥିବ ଅନ୍ୟ ଡେଙ୍ଗୁ ରୋଗୀର, ସେ ଅନ୍ୟମାନଙ୍କୁ ଆକ୍ରାନ୍ତ କରେ। ଏଇ ହିସାବରେ ଏଇଟା ଏମିତି ଜଣଙ୍କଠୁ ଜଣେ ଏମିତି ଯେତିକି ମଶା ବୃଦ୍ଧି ହେବେ ସେତିକି ଡେଙ୍ଗୁର ସଂଖ୍ୟା ବଢ଼ିବ। ଆମର ବର୍ତ୍ତମାନ ଗତକାଲିର ସନ୍ଧ୍ୟା ସୁଦ୍ଧା 30 ଜଣ ଥିଲେ, ଆଉ ପ୍ରତ୍ୟେକ ଦିନ 8-10 ଜଣ ଏମିତି ଆଡମିସନ୍ ହେଉଛନ୍ତି। ଆଉ ତା ଛଡ଼ା ଅଧିକାଂଶ ରୋଗୀଙ୍କୁ ଆମେ ବି ଘରକୁ ଆଡ଼ଭାଇସ୍ ଦେଇକି ଛାଡ଼ି ଦେଉଛୁ, ସମସ୍ତଙ୍କୁ ଏଠି ରହିବା ପାଇଁ ପଡ଼ୁନି। ନାଇଁ, ଆମର ଯେତିକି ଅଛି ଏତିକିରେ ବର୍ତ୍ତମାନ କିଛି ଦିନ ହେଲାଣି ଷ୍ଟାଟିକ୍ ଅବସ୍ଥାରେ ଅଛି, ଆଉ ସେମିତି କିଛି ଏତେ ଡିମାଣ୍ଡ ବଢ଼ୁନି। ମୋତେ ଲାଗୁଛି ଶୀଘ୍ର କଣ୍ଟ୍ରୋଲ୍ ହୋଇଯିବ, ଯେହେତୁ ସରକାରଙ୍କ ତରଫରୁ ସୂଚନା ବିଭାଗ ତରଫରୁ ବହୁତ ପ୍ରକାର ସାବଧାନୀ ସମସ୍ତଙ୍କୁ ଶୁଣେଇ ଦିଆଗଲାଣି, ତେଣୁ ଖୁବ୍ ଶୀଘ୍ର ବୋଧେ ଲୋକମାନେ କସସ ହୋଇଯିବେ। ଭୁବନେଶ୍ୱରରେ ଡେଙ୍ଗୁ ପ୍ରକୋପକୁ ନିୟନ୍ତ୍ରଣ କରିବାକୁ ବିଏମ୍ସିର ତତ୍ପରତା। ଡେଙ୍ଗୁ ପ୍ରବଣ ୱାର୍ଡରେ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ସ୍ଥାନୀୟ ଅଞ୍ଚଳରେ ସଫେଇ କାମ କରିବା ସହିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ବର୍ଷା ଜଳ ଜମିଥିବା ସ୍ଥାନକୁ ସଫା କରିବାକୁ ଉଦ୍ୟମ ଚାଲିଛି। ସେପଟେ ଆଜି ଆସିପାରେ ଶୈଳଶ୍ରୀ ବିହାର ଅଞ୍ଚଳର ମୃତ ନାବାଳିକାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ଅନ୍ତର୍ଯ୍ୟାମୀ ମିଶ୍ର। ନଦୀରେ ଆତ୍ମହତ୍ୟା ଉଦ୍ୟମ ବେଳେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆଜି ଦିନ ଦ୍ୱିପହରେ ଭୁବନେଶ୍ୱର ହଂସପାଲ ନିକଟ କୁଆଖାଇ ନଦୀକୁ ଯୁବତୀ ଜଣକ ଡେଇଁବା ପାଇଁ ଉଦ୍ୟମ କରୁଥିଲେ, ତେବେ ସ୍ଥାନୀୟ ଲୋକ ତାଙ୍କୁ ଦେଖି ଉଦ୍ଧାର କରିଛନ୍ତି। ଆତ୍ମହତ୍ୟାର କାରଣ କ'ଣ ଜଣାପଡ଼ୁନି, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ସେନା। ସନ୍ତୋଷ, ଯୁବତୀ ଜଣକ କିଏ, କାହିଁକି, କେଉଁ ପରିସ୍ଥିତିରେ ନଦୀକୁ ଡେଇଁବା ପାଇଁ ଚେଷ୍ଟା କରୁଥିଲେ, ପ୍ରତ୍ୟକ୍ଷଦର୍ଶୀ କେମିତି ଦେଖିଲେ, ପୁରା ଘଟଣାକ୍ରମ କ'ଣ ରହିଥିଲା? ଯେତେବେଳେ ବାଟରେ ଲୋକେ ଯିବା ଆସିବା କରୁଥିଲେ, ସେତେବେଳେ ଗୋଟେ ଅଭୂତପୂର୍ବକ ଦୃଶ୍ୟ ଦେଖୁଥିଲେ ଯେ ଜଣେ ଜଣଙ୍କ ଅଟକଉଛି, କିନ୍ତୁ ଆଉ ଜଣେ ଜୋର ଜବରଦସ୍ତ ଡେଇଁବା ପାଇଁ ଚେଷ୍ଟା କରୁଛି। ଅର୍ଥାତ୍ ଯିଏ ଅଟକଉଛି ସେ ସ୍ଥାନୀୟ ଲୋକ, ଏବଂ ଯିଏ ଡେଉଁଛି ଜଣେ ଯୁବତୀ ଡେଉଁଛନ୍ତି, ଏବଂ ତାଙ୍କ ପାଟିରୁ ଏତିକି କଥା ବାହାରୁଥିଲା, ମାସ ଧରି ଦୌଡ଼ିଲିଣି, 3 ମାସ ଧରି ଦୌଡ଼ିଲିଣି, ମୋର ଆଉ ପେସେନ୍ସ ନାହିଁ, ଆଉ ମୋ କଥା ବୁଝାଯାଉନି, ମୋ ଜୀବନ ରଖିବା ପାଇଁ ଚାହୁଁନି, ଜୀବନ ହାରିବା ପାଇଁ ଚାହୁଁଛି। ଏବଂ ସ୍ଥାନୀୟ ଲୋକେ ସେଠି କିଛି ଏକଜୁଟ ହେଇଥିଲେ ଏବଂ ସମ୍ପୃକ୍ତ ଯୁବତୀଙ୍କୁ ଗୋଟିଏ ଗାମୁଛାରେ ବାନ୍ଧି ତା ସହିତ ପୋଲିସ ଆସିବା ପର୍ଯ୍ୟନ୍ତ ତାଙ୍କୁ ଅଟକେଇ ରଖିଥିଲେ। ଘଟଣାସ୍ଥଳରେ ପୋଲିସକୁ ଖବର ଦିଆଯିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପଞ୍ଚେଶ୍ୱର ଥାନା ପୋଲିସର ଗୋଟେ PCR ପହଞ୍ଚିଥିଲା ଏବଂ ଯୁବତୀଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ, କିନ୍ତୁ ସବୁ ଯୁବତୀ ଜଣଙ୍କ କୌଣସି ବି କଥା ଶୁଣିବାକୁ ନାରାଜ ଥିଲେ, ପୋଲିସକୁ ବି ଖାତିର ନ କରି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ୟା ଭିତରେ ଏକ କଥା ମଧ୍ୟ ଦେଖାହେଇଛି ଯେ ଯୁବତୀ ଜଣଙ୍କ ଅଭିଯୋଗ ଆଣୁଛନ୍ତି ଯେ ମାସ ଧରି ଦୌଡୁଛି, 3 ମାସ ଧରି ଦୌଡୁଛି, ଏପର୍ଯ୍ୟନ୍ତ କିଛି ବୁଝାହଉନି, ମୋ ପାଖରେ ଆଉ କୌଣସି ପ୍ରକାର ବାଟ ନାହିଁ ଯେଉଁଥିପାଇଁ କି ମୁଁ ଆତ୍ମହତ୍ୟା କରିବି। ଏବଂ ବର୍ତ୍ତମାନ ସମୟରେ ପ୍ରକୃତରେ ତାଙ୍କର ସମସ୍ୟା କ'ଣ, ତାଙ୍କ ସମସ୍ୟା କିଏ ବୁଝିନାହିଁ, କାହିଁକି ବୁଝିନାହିଁ, ଯଦି ଯୁବତୀ ଜଣଙ୍କ ସମସ୍ୟା ବୁଝିଥିଲେ ତାହେଲେ କେମିତି ଅବହେଳା ରହିଲା, ତାଙ୍କୁ କାହିଁକି ଏଭଳି ଅବହେଳିତ କରାଗଲା ଯେଉଁଥିପାଇଁ କି ସେ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏ ସମ୍ପର୍କରେ ପଚରାଉଚରା କରିବା ପାଇଁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ନିକଟରେ ସମ୍ପୃକ୍ତ ଯୁବତୀଙ୍କୁ ହାଜର କରାଯାଇଛି ଏବଂ ଯୁବତୀଙ୍କ ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ଭିତରେ ହସ୍ତଗତ ହେବ। ପ୍ରକୃତରେ ସେ କେଉଁ କାରଣ ପାଇଁ ଦୌଡ଼ା ଧପଡ଼ା କରୁଥିଲେ, ଯେ ତାଙ୍କୁ କ'ଣ ଏମିତି ନ୍ୟାୟ ଦରକାର ଥିଲା ଯେଉଁଥିପାଇଁ କି 3 ମାସ ପର୍ଯ୍ୟନ୍ତ ମିଳିପାରୁ ନାହିଁ,
କିଛି ସମୟ ପରେ ସବୁ କଥା ପୁରା ସ୍ପଷ୍ଟ ହବ ମିଳିବା। ଧନ୍ୟବାଦ ସନ୍ତୋଷ ରତ୍ନ ପ୍ରତିନିଧି ସନ୍ତୋଷ ଜେନା। ତେବେ ଯୁବତୀ ଜଣକ ଯେତେବେଳେ ନଦୀକୁ ଡିଆଁ ପାଇଁ ଉଦ୍ୟମ କରିଥିଲେ, ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରି ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ରଖିଛି ଏବଂ ସେଠାରେ ତାଙ୍କୁ ପଚରାଉଚରା କରାଯିବ ଏବଂ କେଉଁଥିପାଇଁ ସେଭଳି ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ନେବାକୁ ଯାଉଥିଲେ ତା ନିଶ୍ଚୟ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଓଡ଼ିଶାରେ ନବନିଯୁକ୍ତି କୋଚ୍ ୱାସିମ୍ ଜାଫର ଓ ଉସିର ନିଷ୍ପତ୍ତିକୁ ବିରୋଧ କରିଛି ହିନ୍ଦୁ ଜାଗରଣ ମଞ୍ଚ। ପୂର୍ବରୁ ଉତ୍ତରାଖଣ୍ଡରେ ଅନେକ ଅପ୍ରୀତିକର କାର୍ଯ୍ୟରେ ସେ ଲିପ୍ତ ରହିଛନ୍ତି, ତେଣୁ ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଏକ ବ୍ୟକ୍ତିଙ୍କୁ କୋଚ୍ ଭାବେ ରାଜ୍ୟବାସୀ ଗ୍ରହଣ କରିପାରିବେ ନାହିଁ ବୋଲି ମତ ରଖିଛନ୍ତି ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତା। ଆଜି ହିନ୍ଦୁ ଜାଗରଣ ମଞ୍ଚ ରାଜରାସ୍ତାକୁ ଏଇଥିପାଇଁ ଓହ୍ଲାଇଛି କି ଓଡ଼ିଶାର ନବନିଯୁକ୍ତ କୋଚ୍ ୱାସିମ୍ ଜାଫର ଯିଏ ଆଜି ଯିଏ କୋଚ୍ ହେଇଛନ୍ତି, ସେ ଆଗରୁ ଉତ୍ତରାଖଣ୍ଡର କୋଚ୍ ଥିଲେ। ସେ ଯେତେବେଳେ ସେଇଠି କୋଚ୍ ଥିଲେ, ତାଙ୍କର ସେଇଠି କିଛି ଅପ୍ରୀତିକର କାମ କରିବାରୁ ତାଙ୍କ ଉପରେ ଇନଭେଷ୍ଟିଗେସନ୍ ହେଉଥିଲା। ସେଇଭଳି ଗୋଟେ ଅପ୍ରୀତିକର ବ୍ୟକ୍ତିକୁ କେମିତି ଓଡ଼ିଶାରେ କୋଚ୍ ଭାବେ ତାଙ୍କୁ ନିଯୁକ୍ତ କରାଗଲା, ଆମର ପ୍ରଥମେ ସେଇଟା ଦାବି। ଆଉ ତାଙ୍କର ସେ ଏତେ ଲିପ୍ତ, ସେଇ ଉତ୍ତରାଖଣ୍ଡରେ ସେ ଏତେ ଲିପ୍ତ ଥିଲେ କି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଉପରେ ମାନେ କାର୍ଯ୍ୟାନୁଷ୍ଠାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଇଭଳି ଜଣେ ବିବାଦୀୟ ବ୍ୟକ୍ତିକୁ ଆମ ଓଡ଼ିଶାରେ କ'ଣ ପାଇଁ କୋଚ୍ କରାଗଲା, ଯେ ସବୁବେଳେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ପ୍ରମୋଟ୍ କରନ୍ତି, ତାଙ୍କର କାମ ହିଁ ସେଇଆ, ତାଙ୍କ ସେ ଖେଳଠୁ ଅଧିକା ଗୋଟେ ସମ୍ପ୍ରଦାୟକୁ ପ୍ରମୋଟ୍ କରନ୍ତି। ଆମର ଏହା ଦାବି ଓସିଏ ଗୋଟେ ବିବାଦ ରହୁଥିବା ଗୋଟେ କୋଚ୍ କିମ୍ବା ପ୍ଲେୟାରକୁ ଆଣିକି ଓସିଏରେ କେମିତି ତାଙ୍କୁ କୋଚ୍ ନିଯୁକ୍ତ ଦେଇପାରୁଛି। ଆଉ ଆମେ ଜାଣିଛୁ ଓଡ଼ିଶା ଗୋଟେ ପବିତ୍ର ଭୂମି, ଜୟ ଜଗନ୍ନାଥ ଆମେ ଏଠି ସ୍ଲୋଗାନ୍ ଥାଏ, ଜୟ ଲିଙ୍ଗର ଯେମିତି ଭୁବନେଶ୍ୱରରେ ସ୍ଲୋଗାନ୍ ଥାଏ, ଆମେ ଚାହୁଁନୁ ଏଠି ନ ଯେମିତି ମାନେ ଗୋ ଓଡ଼ିଶା ଯେମିତି ଉତ୍ତରାଖଣ୍ଡରେ ଗୋ ହେଇଯାଇଥିଲା ଗୋ ଉତ୍ତରାଖଣ୍ଡ, ଏଠି ସେମିତି ଗୋ ଓଡ଼ିଶା ନ ହଉ। ପୋଲିସ ହାତରେ ହାଇ ପ୍ରୋଫାଇଲ୍ ଚାକରାଣୀ, ଦିଲ୍ଲୀରେ ଚୋରି କରି ଭୁବନେଶ୍ୱର ରାଜମହଲ ଛକରେ ଲୁଚିଥିଲା। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ମହିଳାଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଚାକରଣଠାରୁ କୋଟିଏ ଟଙ୍କାର ହୀରା ସୁନା ଜବତ ହୋଇଛି। ମହିଳା ଜଣକ ସାଲିଆ ସାହିର, ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଲୋକଙ୍କ ଘରେ ଚାକରାଣୀ ଭାବେ କାମ କରୁଥିଲା। କିଛିଦିନ ତଳେ ଘର ମାଲିକ ଜଣକ ପରିବାର ଲୋକଙ୍କ ସହିତ ବିବାହ ଭୋଜିରେ ଯାଇଥିଲେ, ଏହାର ସୁଯୋଗ ନେଇ ହୀରା ଓ ସୁନା ଚୋରି କରି ଭୁବନେଶ୍ୱର ଆସି ରାଜମହଲ ଏକ ହୋଟେଲରେ ଲୁଚିଥିଲା। ଏନେଇ ଘର ମାଲିକ ଜଣକ ଦିଲ୍ଲୀର ଏକ ଥାନାରେ ଇତଲା ଦେଇଥିଲେ। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଥିଲା ମହିଳା ଜଣକ ଭୁବନେଶ୍ୱରରେ ରହିଛନ୍ତି। ଏନେଇ କମିଶନରେଟ୍ ପୋଲିସକୁ ଅବଗତ କରିଥିଲା ଦିଲ୍ଲୀ ପୋଲିସ। କ୍ୟାପିଟାଲ ପୋଲିସ ସହାୟତାରେ ମହିଳା ଜଣକୁ ଗିରଫ କରିଛି ଦିଲ୍ଲୀର ତିନି ଜଣିଆ ପୋଲିସ ଟିମ୍। ତେବେ ତଦନ୍ତରୁ ମହିଳା ଜଣକର ଜଣେ ପୁରୁଷ ବନ୍ଧୁ ଥିବା ଜଣାପଡ଼ିଛି। ଯୁବକ ଜଣକ ଫେରାର ଅଛନ୍ତି, ମହିଳା ଜଣକୁ ଟ୍ରାନଜିଟ୍ ରିମାଣ୍ଡରେ ନେବ ଦିଲ୍ଲୀ ପୋଲିସ। କାମ ଆରମ୍ଭ କରିଦେଇଥିଲୁ ଆଉ ଅପେକ୍ଷା ମଧ୍ୟ କରିଥିଲୁ ଯେ ଦିଲ୍ଲୀ ପୋଲିସ ଟାଇମ୍ରେ ପହଞ୍ଚେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଯେହେତୁ ଆମେ ଫୋନ୍ରେ କଥାବାର୍ତ୍ତା ହେଇସାରିଥିଲୁ, ତେବେ ଯେମିତି ପହଞ୍ଚିଲେ ଆମର ରେଡ୍ ହେଲା, ରେଡ୍ ହେଇସାରିଲା ପରେ ଆପ୍ରେଣ୍ଡ ହେଲେ, ଆପ୍ରେଣ୍ଡ ହେଇସାରିଲା ପରେ ତାଙ୍କ ରିକଭରି ପାର୍ଟ ବି ଚାଲିଲା। ରିକଭରି ପାର୍ଟ ପରେ ସେ ଅନୁଗୁଳ କୋର୍ଟ ଅଫ୍ ସିଜିଏମ୍ରେ ପ୍ରଡକ୍ସନ୍ ହେଲେ, ଟ୍ରାଞ୍ଜିଟ୍ ମାନେ ଦିଲ୍ଲୀ ପୋଲିସ ତାଙ୍କୁ କେସ୍ରେ ରିମାଣ୍ଡ ନେଇ ତାଙ୍କୁ ଆମ ଭୁବନେଶ୍ୱରରୁ ଗଲେ। ଦିନକୁ ଦିନ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ଅଡ଼ୁଆ ସୂତାର କ୍ଷୀରରେ ଗୁଡ଼ା ହେବା ଲାଗିଛି। ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ଗାଡ଼ି ଡ୍ରାଇଭର ଯିଏ ବିଦ୍ୟାଭାରତୀଙ୍କ ମା ଓ ବାପାଙ୍କୁ ଡାକ୍ତରଖାନା ନେଇଥିଲେ। ଡ୍ରାଇଭର ଦିବାକର ମହାପାତ୍ର ଘଟଣା ସମ୍ପର୍କରେ ମୁହଁ ଖୋଲିଛନ୍ତି। ଦିବାକର ବିଦ୍ୟାଭାରତୀଙ୍କ ମା ଓ ବାପାଙ୍କୁ ନେଇ କଟକ ଏସ୍ସିବିକୁ ଯାଇଥିଲେ ଏବଂ ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୋଡ଼ଗାଁ ଫେରିଥିଲେ। ଏସ୍ସିବିରେ ପହଞ୍ଚିବା ପରେ ସୌମ୍ୟଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନେବା ପାଇଁ ଉଭୟ ପରିବାର କଥା ହେଉଥିବା କହିଛନ୍ତି ଦିବାକର। ତେବେ ଘଟଣା ଦିନ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କୁ ପଚରାଉଚରା କଲେ ସତ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ପୋଲିସ ଅଭିଯୁକ୍ତକୁ ଧରିବାକୁ ପ୍ରତିଶ୍ରୁତି ଦେଲେ ସେ ଅନେକ ରହସ୍ୟ ପୂର୍ବରୁ ପର୍ଦ୍ଦା ହଟାଇପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ପୋଲିସ ସମ୍ପୃକ୍ତ ଲୋକଙ୍କୁ ପଚରାଉଚରା ନକରି ମନଇଚ୍ଛା ତଦନ୍ତ କରୁଥିବା କହିଛନ୍ତି ଦିବାକର। ସୌମ୍ୟଙ୍କ ମୃତ୍ୟୁ ପରେ ବିଦ୍ୟାଭାରତୀଙ୍କୁ ନେଇ ଗୋଡ଼ଗାଁ ଫେଟିଲେ ଦିବାକର। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ସେତେବେଳେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିବା ସେ କହିଛନ୍ତି। ମୋ କହିବା କଥା ଯେଟା ସତ ସେଇଟା ସତ, ଯେଟା ଯାହାକୁ ଧରିନେ ଠିକ କଥା ବାହାରିବ ସେଠି ଯାଇକି ପହଞ୍ଚୁ ନାହାନ୍ତି, ସେଠି ତାକୁ ପଚାରୁନାହାନ୍ତି କିଏଟା ସତ ହେଉଛି କିଏଟା ମିଛ ହେଉଛି ତମେ ନିଜେ ଜାଣିପାରୁଛ ନା, କିଆଡ଼ୁ ଯାଉଛୁ କି ଜିନିଷ ଗୁଡ଼ାକ। ଯାହାକୁ ପଚାରିବା କଥା ଯିଏ ମୁଖ୍ୟ ଆସାମୀ ଯେ ସେଥିର ପ୍ରେଜେଣ୍ଟ ଯେଠି ସେମାନେ ଅଛନ୍ତି, ଯିଏ ମାନେ ଥିଲେ ସେଠି, ସେମାନଙ୍କୁ ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। କିନ୍ତୁ ଯିଏ ମାନେ ଇଏ ଲୋକ ନିରୀହ ଲୋକ ସେଇମାନଙ୍କୁ ଖାଲି ଅଯଥାରେ ହେଟି ଯାଇକି ଇଏ କରୁଛନ୍ତି, ସେ ଯେଉଁ ସିଜ୍ କରିଦେଇ ଆସିଲେ ଇଏ କଲେ। ବସବରାଜ ବୋମାଇ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବସବରାଜ ବୋମାଇ। ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ଥାବରଚନ୍ଦ୍ର ଗେହଲଟ। ସୋମବାର ରାଜ୍ୟର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିଏସ୍ ୟେଦୁରପ୍ପା। ଏହାପରେ ମଙ୍ଗଳବାର ବସବରାଜ ବୋମାଇଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା ଭାବେ ଚୟନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ସହିତ ବୋମାଇଙ୍କ ନାମ ମୁଖ୍ୟମନ୍ତ୍ରୀ ହୋଇଥିବା ପିତା ପୁତ୍ର ଯୋଡ଼ିରେ ସାମିଲ ହୋଇଗଲା।
ଦୁର୍ନୀତି ବିରୋଧରେ ମୁହଁ ଖୋଲିବାରୁ ମହିଳାଙ୍କ ମାଡ଼, ରାତି ଅଧରେ ଧାରଣାରେ ବସିଥିବା ମହିଳାଙ୍କୁ ମାଡ଼ ମାରିବା ସହିତ ଚେୟାର ଭାଙ୍ଗି ଚିରିଦେଲେ ଦୁର୍ବୃତ୍ତ। ଜଗତସିଂହପୁର ଜିଲ୍ଲା ନାଉକାମ ବ୍ଲକ ଆକରେ ବାଂଶ ପଞ୍ଚାୟତର ଜବ୍ କାର୍ଡଧାରୀ ମହିଳା 10 ଦିନ ଧରି ଆନ୍ଦୋଳନରେ ବସିଥିଲେ। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣି ବ୍ଲକ ସମ୍ମୁଖରେ ଦିନରାତି ଧାରଣା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ 5ରୁ ଅଧିକ ଦୁର୍ବୃତ୍ତ ଆସି ଧାରଣାସ୍ଥଳରେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିଛି। ରାଜ୍ୟରେ ପୁଣି 69 ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ସର୍ବାଧିକ 14 ଜଣ କରୋନା ରୋଗୀଙ୍କର ମୃତ୍ୟୁ। ସୁନ୍ଦରଗଡ଼ରୁ 10, ଅନୁଗୁଳରୁ 9, ଢେଙ୍କାନାଳରୁ 8 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଜନିତ 5703 ପହଞ୍ଚିଛି ସଂଖ୍ୟା। ସେଭଳି 24 ଘଣ୍ଟାରେ ମୋଟ 1703 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ଢେଙ୍କାନାଳରୁ 52 ନୂଆ ଆକ୍ରାନ୍ତ ରହିଛନ୍ତି। କରୋନା ସଂକ୍ରମଣକୁ ନେଇ ଡିଏମ୍ଇଟି ସିବିକେ ମହାନ୍ତିଙ୍କ ପ୍ରତିକ୍ରିୟା। 10ରୁ 15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। ଏବେ କରୋନା ମୃତ୍ୟୁର ଅଡିଟ୍ କରିବା ପରେ ତଥ୍ୟ ପ୍ରଦାନ କରାଯାଉଛି। ଯେହେତୁ ସେମାନେ ବିଭିନ୍ନ ପ୍ରକାର ସୁବିଧା ଓ ସୁଯୋଗ ପାଉଛନ୍ତି, ତେଣୁ ସବୁ ଦିଗକୁ ଅନୁଧ୍ୟାନ କରି ଅଡିଟ୍ ରିପୋର୍ଟ ଦେଉଛୁ। ଏବେ ବି ଜନସାଧାରଣ କୋଭିଡ୍ ଗାଇଡ୍ଲାଇନ୍କୁ ସଠିକ୍ ଭାବେ ଅନୁପାଳନ କରୁନାହାନ୍ତି, ତେଣୁ କଟକଣା ରହିବା ଦରକାର। ସେଭଳି ଛୋଟ ଛୁଆମାନଙ୍କୁ ଟିକା ଦେବା ନେଇ ସରକାରୀ ସ୍ତରରେ ଅନୁମୋଦନ ମିଳିନି। ଗାଇଡ୍ଲାଇନ୍ ଆସିବା ପରେ ଟିକାକରଣ ନେଇ ରାଜ୍ୟ ସରକାର ପ୍ରସ୍ତୁତି ହେବେ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଭାରତରେ ସେମିତି 54 ଜିଲ୍ଲାରେ 10% ଉପରକୁ ଟିପିଆର୍ ରହୁଛି, ଆପଣ ଜାଣିଛନ୍ତି। 60ରୁ 100 ଜିଲ୍ଲାରେ 100ରୁ ଅଧିକ ପ୍ରତି ନମ୍ବର ରହୁଛନ୍ତି। ତା ଭିତରେ ବି ଓଡ଼ିଶାର କିଛି ଜିଲ୍ଲା ଅଛି। ଏଇଟା ଦେଶ ସାରା ଏହି ସମସ୍ୟା ରହିଛି, କେବଳ ଓଡ଼ିଶାରେ ନୁହଁ ବା ଆମ ରାଜ୍ୟରେ ନୁହଁ। ଗତକାଲି ବି ମାନେ ଆମ କେନ୍ଦ୍ର ସରକାର ଯୁଗ୍ମ ସଚିବ ସେଇଆ କହିଛୁ, ଅନଲକ୍ ପ୍ରୋସେସ୍ଟା ସବୁବେଳେ ଷ୍ଟାଗରିଂ ୱେରେ ହୁଏ ବା ଷ୍ଟେପ୍ ୱାଇଜ୍ ହୁଏ। ତେଣୁ ହଠାତ୍ ଅଲ୍ ଅର୍ ନନ୍ ଲ ଭଳିଆ ଆଜି ଅଛି, କାଲିକି ଟୋଟାଲି ଅନଲକ୍ କରିଦେବୁ। ତେଣୁ ପରିସ୍ଥିତିଟାକୁ ମୁଁ ବାରମ୍ବାର କାଲି ବି କହିଛି, ଆଗରୁ ବି କହିଛି ଯେ ପ୍ରତିଦିନ ସେଇଟା ଆକଳନ କରାଯାଉଛି, ସମୀକ୍ଷା କରାଯାଉଛି, ଏବଂ ଯେଉଁଦିନ ମାର୍ଗଦର୍ଶିକା ଜାରି ହେବ ସେଇଦିନର ପରିସ୍ଥିତିକୁ ନେଇକି ଫାଇନାଲି ଏଇଟା ଡିସାଇଡ଼ ହେବ। ଆଜ୍ଞା, ଗୋଟା ହେଉଛି ଲୋକମାନଙ୍କର ବ୍ୟବହାର ଚାଲିଚଳନ, ସେମାନେ କେତେ ଦୂର ପାଳନ କରୁଛନ୍ତି, କେତେ ଟିପିଆର୍ ରହୁଛନ୍ତି, କେତେ ବେଗରେ ମାନେ ଟିପିଆର୍ ବଢ଼ୁଛି, ଏମିତି ଅନେକ ପାରାମିଟର ନିଆଯାଉଛି। ସମୟ ହେଉଛି ବୁଲେଟିନ୍କୁ ରଖିବା। ନମସ୍କାର।